ଚାଲିଛି ମହାରାଜ ମହିଷାସୁରଙ୍କ ରାଜୁତି। ପାତ୍ର ମନ୍ତ୍ରୀ ଘେନି ନିଜ ଦରବାରରେ ମହାରାଜ ମହିଷାସୁର ଚଳେଇଛନ୍ତି ମନ୍ତ୍ରଣା। ପୁଣି ମନୋରଞ୍ଜନ ପାଇଁ ମଝିରେ ମଝିରେ ଜମୁଛି ନୃତ୍ୟ ଗୀତର ଆସର। ଏହି ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ କଲରାକୋଠାରେ ଚାଲିଥିବା ମହିଷାସୁର ଦରବାରର। ଲୋକମାନେ ବହୁତ ଉତ୍ସାହିତ କରନ୍ତି, ବହୁତ ଭଲ ଭାବରେ ମହିଷାସୁର ବଧ ଦେଖିବାକୁ ଖୁସିରେ ସମସ୍ତେ ଆସୁଛନ୍ତି। ଦୁର୍ଗା ଭୂମିକାରେ ଅଭିନୟ କରି ଆସୁଛି, ବହୁତ ଭଲ ଲାଗୁଛି। ଆଉ ଦର୍ଶକମାନେ ବି ବହୁତ ଭଲ ଭଲ ପାଇବା ଦେଉଛନ୍ତି, ଭଲ ଏଠି କମେଡ଼ି ବି ଭଲ ସମସ୍ତେ। କାଳୀପୂଜା ଅବସରରେ ସବୁବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଥିଲା ମହିଷାସୁର ଦରବାର। ଏକ ସପ୍ତାହ ବ୍ୟାପୀ କାଳୀପୂଜା ମଣ୍ଡପରେ ଆୟୋଜିତ ଦରବାର ସହ ନୃତ୍ୟ ଗୀତ ଦେଖିବାକୁ ସନ୍ଧ୍ୟା ହେଲେ ଜମୁଥିଲା ଲୋକଙ୍କ ଗହଳି। ଆଉ ଏଭଳି ନୃତ୍ୟ ଗୀତ ଦେଖି ଦର୍ଶକମାନେ ମଜା ନେଇଥିବା ବେଳେ ଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ ମହାରାଜ ମହିଷାସୁର। ନଗରୀ ମଧ୍ୟରେ ଶିକ୍ଷାବାର୍ତ୍ତା ଦେଉଛି ସତ୍ୟ ଯୁଗେ କେମିତି ଅସୁର ଅଧି ଚଳୁଥିଲା, କଳି ଯୁଗେ ତା ପଦାର୍ପଣ କରି କିଛି ଶିକ୍ଷାବାର୍ତ୍ତା ଦେଉଛି। ଧର୍ମର ଜୟ, ପାପର କ୍ଷୟ, ସମସ୍ତ ଅବାଳ ବୃଦ୍ଧ ବନିତା ମାନେ ଧର୍ମକୁ ଜୟ କରୁଛନ୍ତି ଏବଂ ପାପକୁ କ୍ଷୟ କରୁଛନ୍ତି। ତେଣୁକରି ମୋ ଅବାଳ ବୃଦ୍ଧ ବନିତା ମାନଙ୍କର ଏକ ଶିକ୍ଷା, ଧର୍ମ, ନିଷ୍ଠା, ପ୍ରତିଭା, ଅବାଳେ ସମସ୍ତ ପ୍ରତିଭା ଯୁଗେ ଯୁଗେ କଳି ଯୁଗେ ଉଦ୍ଘାଟନ ହଉ। ଯୁଗେ ଯୁଗେ କିଭଳି ଅଧର୍ମ ଉପରେ ଧର୍ମର ଜୟ ଓ ଅସତ୍ୟ ଉପରେ ସତ୍ୟର ଜୟ ହୋଇଥିଲା ତାହା ଦର୍ଶାଇଥିଲା ମହିଷାସୁର ଦରବାର। ୟୁଥ୍ ଫ୍ରେଣ୍ଡସ୍ ଆସୋସିଏସନ୍ ପକ୍ଷରୁ କଲରାକୋଠାରେ ଆୟୋଜିତ ହେଉଥିବା କାଳୀପୂଜା ଚଳିତ ବର୍ଷ 35 ବର୍ଷରେ ପଦାର୍ପଣ କରିଥିବା ବେଳେ ଯାତ୍ରାକୁ ସରସ ସୁନ୍ଦର କରିବାକୁ ପୁରା ଉଦ୍ୟମ କରିଥିଲା ଆୟୋଜକ କମିଟି। ବିଭିନ୍ନ ଦୂରଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ମା ଭାଇ ଭଉଣୀମାନେ ଆସୁଛନ୍ତି ଏବଂ ମହିଷାସୁର ଦରବାର ଆସି ସମସ୍ତେ ଉପଭୋଗ କରୁଛନ୍ତି। ବିରାଟ ମୀନା ବଜାର ପଡ଼ୁଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକମାନେ ଦେଖି ବହୁତ ଆନନ୍ଦ ଉଠାଉଛନ୍ତି, ମାଙ୍କର ଆଶୀର୍ବାଦ ପାଉଛନ୍ତି। ତା ସଙ୍ଗେ ସଙ୍ଗେ ଅଞ୍ଚଳବାସୀଙ୍କର ପୂର୍ଣ୍ଣ ସହଯୋଗ ଅଛି, ଏଣୁକରି ଏ କାଳୀପୂଜା ଯାତ୍ରାଟା ସଫଳ ହେଉଛି। ଆଗକୁ ଆହୁରି ନିଆରା ହେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବା ପାଇଁ ଅନୁରୋଧ କରିବୁ। ଆମରେ ମଞ୍ଚରେ ସୁଯୋଗ ପାଇଛନ୍ତି ତାଙ୍କର କଳା ପ୍ରତିଭା ପ୍ରକାଶ କରିବା ପାଇଁ, ନିଶ୍ଚିତ ଭାବେ ଆମେ ଦେଖି ଆସୁଛୁ। ବହୁତ ଦିନରୁ ଏଇ କାଳୀ ପୂଜା ଯେତେବେଳେ ଏଇ କଲାକୁଠାରେ ହେଉଛି, ସବୁବେଳେ ଏଇ ଗୋଟେ ବାର୍ତ୍ତା ଦେଉଛି, ବିକାଶର ବାର୍ତ୍ତା। ବିକାଶର ବାର୍ତ୍ତା ହେଲା ଯେଉଁଠି ଯେତେ ଆୟୋଜନ ହୁଏ ନିଶ୍ଚିତ ଭାବେ ସେତେବେଳେ ସେହି ଅଞ୍ଚଳର ସେତେ ବିକାଶ। ପୂଜା ଅବସରରେ ଲୋକଙ୍କ ମନୋରଞ୍ଜନ ପାଇଁ ମହିଷାସୁର ଦରବାର ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଯାତ୍ରା ପଡ଼ିଆରେ ମୀନା ବଜାର ଓ ଦୋକାନ ବଜାର ପଡ଼ିଥିଲା। ସନ୍ଧ୍ୟା ନଇଲେ ଲୋକମାନେ ଦୂର ଦୂରାନ୍ତରୁ ଆସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ। ସବୁଆଡ଼େ ଲୋକେ ଦେଖି ଆସୁଛନ୍, କଂସ ଦରବାର ହେଉଛେ, ମୀନା ବଜାର ଆସିଛେ, ତାପରେ ଲେହେଟି ଆସିଛେ, କୋଲକାତାରୁ ନାଚି ଆସିଛନ୍, ସମସ୍ତେ ଆସିଛନ୍, ଆମର ଛୁଆମାନେ ବି ଆସିଛନ୍। ତେବେ ପୂଜା ମୀନା ବଜାର ବୁଲିବାକୁ କାହାକୁ ବା ଭଲ ନ ଲାଗେ। କଲରାକୋଠାରେ ଆୟୋଜିତ କାଳୀପୂଜା ଲୋକଙ୍କୁ ମନୋରଞ୍ଜନ ଦେବା ସହ ଏକ ଆଧ୍ୟାତ୍ମିକ ଧାରାରେ ବାନ୍ଧି ରଖୁଛି, ଏଥିରେ ସନ୍ଦେହ ନାହିଁ। କଣ୍ଟାମାଳରୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।